ହାଏ, ହ୍ୟାଲୋ, ନମସ୍ତେ, ସାଲାମ, ମାଇ ଡିୟର୍ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଇଏ ବଣ ଜଙ୍ଗଲ ରାସ୍ତାଘାଟ ମୁଁ ଆପଣମାନଙ୍କୁ କାହିଁକି ଦେଖାଉଛି। ଏଇଟା ହେଉଛି ଆଜ୍ଞା, ଲଖନନାଥ ମହାଦେବ ମନ୍ଦିର ପାଖରୁ ଏଇ ଯେଉଁ ଚର୍ଚ୍ଚ ଭିତରକୁ ଆସିଥିବା ରାସ୍ତାଟା ହେଉଛି ଏଇଟା। ଏ ରାସ୍ତାର ଅବସ୍ଥା ଆଜ୍ଞା ଦେଖନ୍ତୁ। ବର୍ତ୍ତମାନ ବର୍ଷା ଦିନ, ବର୍ଷା ଦିନ ଏଇ ଯେଉଁ ନିକ ଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଟ୍ରାକ୍ଟରର ନିକ। ଟ୍ରାକ୍ଟର ଏଇପଟ ଦେଇକି ଚୋରା ବାଲି ଚାଲାଣ କରୁଛନ୍ତି। ଏମାନେ ଆସିକି ୟା ଭିତରେ ଯେଉଁ ଜାମ୍ କରୁଛନ୍ତି, ଘଣ୍ଟା ଘଣ୍ଟା ଧରିକି ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ଟ୍ରାକ୍ଟରଟା ବର୍ତ୍ତମାନ ବାଲି ଲୋଡ଼ କରିକି ଏଠି ବ୍ୟାକ୍ କରୁଛି। ତ ଯିବା ଗାଡ଼ି ପଛକୁ ବ୍ୟାକ୍ କରୁଛି କାହିଁକି? ଯେହେତୁ ଚୋରା ଗାଡ଼ି, ଚୋରା ବାଲି ନେଇକି ୟା ଭିତରକୁ ପଶି ଆସିଥିଲେ। ପଶି ଆସିବା ଫଳର ଇଏ ତହସିଲଦାର ପଳେଇଲେ। 2-3 ଘଣ୍ଟା ୟା ଭିତରେ ଏମାନେ ଏଠି ରେଷ୍ଟ ନେଉଛନ୍ତି। 2-3 ଘଣ୍ଟା ରେଷ୍ଟ ନେଇକି ପୁଣି ଗାଡ଼ି ନେଇକି ବାହାରିଗଲେ ଯିଏ ଯାହା ଡ୍ୟୁଟିର। କିନ୍ତୁ ଆମର ଜଳେଶ୍ୱର ତହସିଲଦାର, ମାନେ ପ୍ରଶାସନ, ଏମାନେ ସବୁ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏମାନେ ଯେକୌଣସି ପ୍ରକାର ଏଇଠୁ ଟିକେ ପାଖ ଦେଇକି ଏମାନେ ବାଲି ନେଇକି ପାସ୍ କରୁଛନ୍ତି, କିନ୍ତୁ କେହି ଦୃଷ୍ଟି ୟା ଭିତରେ ପଡ଼ୁନି। ବିଶେଷ କରି ଏଇ ଯେଉଁ ରାସ୍ତାଟା ହେଉଛି ଲଖନନାଥ ମହାଦେବ ମନ୍ଦିର, ଲଖନନାଥ ପଞ୍ଚାୟତର ଯେଉଁ ମହାଦେବ ମନ୍ଦିର, ଗାବରଘାଟାରୁ ଏଇ ଯେଉଁ ରାସ୍ତାଟା ଯାଇଛି, ଏ ରାସ୍ତାର ଅବସ୍ଥା ଦେଖୁଛନ୍ତି କେମିତି କ'ଣ କରିଛନ୍ତି। ଏଇଟା ହେଉଛି ଆମର, ୟା ଭିତରେ 2000 ଉପରେ ଲୋକ ବସବାସ କରୁଛନ୍ତି। କି ଅସୁବିଧାରେ ପଡ଼ୁଛନ୍ତି! ଏ ଟ୍ରାକ୍ଟର ଗୁଡ଼ାକ ସବୁ ବାଲି ନେଇକି ୟା ଭିତରେ ପଶିକି ରାସ୍ତାଟାକୁ ପୁରା ଖରାପ କରିଦେଉଛନ୍ତି। କିନ୍ତୁ ଉଭୟ ଆପଣ ତହସିଲଦାର, ବିଡ଼ିଓ ଏବଂ ଲଖନନାଥର ସରପଞ୍ଚ, ଗାବରଘାଟାର ସରପଞ୍ଚକୁ, ସମସ୍ତଙ୍କୁ ଅନୁରୋଧ, ଏ ରାସ୍ତା ପ୍ରତି ଟିକେ ଦୃଷ୍ଟିଗୋଚର କରନ୍ତୁ। ଯେହେତୁ ୟା ଭିତରେ କିଛି ମଣିଷ ରହୁଛନ୍ତି, ସେମାନେ ବାହାରିକି ଯିବା ପାଇଁ ଯେଉଁ ରାସ୍ତାଟା, ସେ ରାସ୍ତାଟାକୁ ଏ ଟ୍ରାକ୍ଟର ଗୁଡ଼ା ପଶିକି କେମିତି କ'ଣ କରିଛନ୍ତି ଦେଖନ୍ତୁ। ରାସ୍ତାଟା ବନେଇ ଦିଅନ୍ତୁ। ଆପଣ ଯେତେ ଚୋରା ଚାଲାଣ କରିବା ପାଇଁ ସପୋର୍ଟ କରୁଛନ୍ତି କରନ୍ତୁ, ଆମର କିଛି କହିବାର ନାହିଁ କି କିଛି କରିବାର ନାହିଁ। ତେଣୁ ଆମର ରାସ୍ତା ଟିକେ ପାଇଲେ ଗୋଟେ ଗଲା। ଆଉ ଦେଖୁଛନ୍ତି, ଏ ଏ ଏଇ ଯେଉଁ ଗାଡ଼ି ଗୁଡ଼ାକ ବାଲି ସବୁ ଲୋଡ଼ କରିକି ନେଇକି, ବର୍ଷା ହେଉଛି ପ୍ରବଳ, ସେ ବର୍ଷାରେ ହିଁ ଏମାନେ ଚାଲିଛନ୍ତି, ବାଲି ଲୋଡ଼ କରିକି ଚାଲିଛନ୍ତି। ଦେଖନ୍ତୁ, ଏ ରାସ୍ତାର କ'ଣ ଟ୍ରାକ୍ଟର ଯିବା ଭଳିଆ ରାସ୍ତା ହେଇଛି? ଏଇଟା ଶୁଖିଲା ପାକଲା ଦିନ ହେଇଛି, କାହାର ଗୋଟେ ଘର କାମ କିଏ କରୁଛି, ସେ ଗାଡ଼ି ଦୁଇ ଗାଡ଼ି ନେଲା, ସେ ଅଲଗା କଥା। ତୁମେ ଡେଲି ଶହ ଶହ ଗାଡ଼ି ଏଇ ଗୋଟେ ପାସ୍ କରୁଛ, କିନ୍ତୁ କେହି ଧରି ପାରୁନାହାନ୍ତି, କେହି ଧରି ପାରୁନାହାନ୍ତି। ସେମାନେ ତ ମେନ୍ ରୋଡ଼ରୁ ଆଇଲେ, ମେନ୍ ରୋଡ଼ରେ ଚାଲିଗଲେ, ବାସ୍ ସଇଲା କାମ। ସେ ତ ଫୋନ୍ ଫାନ୍ ତାଙ୍କର ଲୋକ ଅଛନ୍ତି, ଫୋନ୍ କରିଦେଲେ, "ଆଜ୍ଞା, ଗାଡ଼ି ଗୁଡ଼ାକ ସବୁ ସାଇଡ଼୍ କରିଦିଅନ୍ତୁ, ଆମେ ଯାଉଛୁ।" ବାସ୍, ଗାଡ଼ି ଗୁଡ଼ା ସବୁ ଏମାନେ ଜାଣୁଛନ୍ତି କେମିତି ତହସିଲଦାର ଆସୁଛି ବୋଲି। ଏସବୁ ଫୋନ୍ ଫାନ୍ ହେଇକି ପଇସା ଖାଉଛନ୍ତି, ଯୋଗ ମାନେ ସବୁ ଯୋଗାଯୋଗ କରିକି ଏହା କରୁଛନ୍ତି। ଏଇ ଯେଉଁ ରାସ୍ତାର ଅବସ୍ଥା ଦେଖୁଛନ୍ତି କେମିତି ହେଇଛି, ଦେଖୁଛନ୍ତି ତ? ଏ ଏଇ ରାସ୍ତା, ଏଇ ରାସ୍ତା ଭିତରେ ଏଇ ସବୁ ଟ୍ରାକ୍ଟର ସବୁ ପଶଉଛନ୍ତି। ଏ ଭିଡ଼ିଓଟିକୁ ଏମିତି ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓଟି ଯାଇକି ପୁରା ପ୍ରଶାସନ ପାଖରେ ପହଞ୍ଚିବା ଦରକାର। ଏବଂ ଆମର ଏଠି ଯେଉଁ ଗାବରଘାଟାର ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ଏପଟେ ଲଖନନାଥର ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, କମ୍ ସେ କମ୍ ଏ ରାସ୍ତା ଉପରେ ଦୃଷ୍ଟିଗୋଚର ଟିକେ ହେଉ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ପୁଣି ସାକ୍ଷାତ ହେବ ଆଗାମୀ ଭିଡ଼ିଓରେ। ରହୁଛି, ଗୁଡ଼୍ ବାଏ, ନମସ୍ତେ, ସାଲାମ, ଖୋଦା ହାଫିଜ।